ସରକାର ଗରିବ ଆଦିବାସୀ ବିପିଏଲ୍ ପରିବାର ପାଇଁ ଅନେକ ଯୋଜନା ଅଛି, ସେଥିମଧ୍ୟରୁ ଇନ୍ଦିରା ଆବାସ ଏକ ଯୋଜନା। ଏହା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ତାଳବାହାଳି ପଞ୍ଚାୟତର କିଲିଣ୍ଡା ଗ୍ରାମର ଧନେଶ୍ୱରୀ ଦେହୁରୀ ଗତ 2009 ମସିହାରେ ପିଭିଡିଏ ସଂସ୍ଥା ତରଫରୁ ତାଙ୍କୁ ଏକ ଇନ୍ଦିରା ଆବାସ ଘର ମିଳିଥିଲା। ଏହି ଅଞ୍ଚଳ ସରକାରୀ ସଂସ୍ଥା ପିଭିଡିଏ ପାଉଡ଼ି ଭୂୟାଁ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ ଏବଂ ଧନେଶ୍ୱରୀ ଦେହୁରୀ ସହିତ 50ଟି ଭୂୟାଁ ପରିବାର ପାଇଁ ସଂସ୍ଥା ତରଫରୁ ଇନ୍ଦିରା ଆବାସ ମିଳିଥିଲା। ଘରଗୁଡ଼ିକ ପିଭିଡିଏର କର୍ମଚାରୀମାନେ ତିଆରି କରିଦେବେ ବୋଲି ଅଧାରେ ଛାଡ଼ିଦେଲେ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାଙ୍ଗିଯିବା ଅବସ୍ଥାରେ। ତୁମେ ଘରେ କିଏ କିଏ ଅଛ ମାସେ? ନାତି ଚଳୁଛ କେନ୍ତା? ବୃତ୍ତି କଲେ ଚଳୁଛ, ସରକାର ଚାଉଳ ଦେଶୀ ବେଳେ ଚଳୁଛୁ, ନହେଲେ କିଟା ଚଳିମୁ, ନହେଲେ ଭୁଙ୍ଗା ଭୁଙ୍ଗା ଖଟିଲେ ଖାଉଛୁ। ତୁମେ ରହୁଛ କେନ୍ତି ଏବେ? ଆଚାରେ କାର କାନ୍ଦଲା ରାତାରେ ରହିଛୁ। ତୁମ ସେ ଘରଟା କିଏ ତିଆରି କରିଥିଲା? ଏଟା ମିତ୍ର ହେଲେ ଅଧା କରିକିରି ପଳେଇଛି, ଅଧା କରିକିରି ପଳେଇ ଦେଲା ମିତ୍ର, ଆସିଲା ନାଇଁ। ସେଇ ଘରଟା ଗୋଟେ ନା ଗାଁରେ ଆଉ ଅନ୍ୟ ସେମିତି ସବୁ ଅଧା ହେଇଛି? ସବୁ ଅବସ୍ଥା ହେଇଛି, ଅଧା ହେଇଛି। ଏଥିଲାଗି ଏଥିଲାଗି କାହା କାହାକେ ଜଣେଇଥିଲ? ବିଡ଼ିଓ ଅଫିସ ଯାଇଥିଲ? ଯାଇଥିନୁ। ଆଉ ପିଭିଡି ଅଫିସ ତୁମର ଯାଇଥିନୁ? କାଣ କହିଲେ ସେମାନେ? ସେମାନେ କହିଲେ କି ତାକୁ ଧରି ଆଣ ମିତ୍ର କହିବେ, ଯାଇକି ଜଣେଇଲ ନାଇଁ ଧରି ଆଣ ବୋଲି କହିଲା ତୁମର ଲାଗି ସିନା ପଇସା ଦେଇ ଆସିଥିଲା ବୋଲା, ସେ ତ ଘର ବନାଇ ଦେବି ବୋଲି କରି କହିଲା, କିନ୍ତୁ ବନାଇ ଦେଲ ନାଇଁ ନା, ମନା ଦେଲା ବୋଲା, ମନା ଦେବି ବୋଲା ନା, ମନା ଦେଲା କି ଲାଗି ବୋଲା। ଭିଡିଓ ଦେଖୁଥିବା ସମସ୍ତ ଭିଡିଓ ଭଲଣ୍ଟିୟର୍ସ ଏବଂ ଭିଡିଓ ଦର୍ଶକଙ୍କୁ ନିବେଦନ କରୁଛି କି ସୁନ୍ଦରଗଡ଼ ଜିଲ୍ଲାପାଳ ଭୂପିନ୍ଦର ସିଂ ପୁନିଆ ତାଙ୍କ ମୋବାଇଲ ନମ୍ବର 0943839914କୁ କଲ୍ କରି ତାଙ୍କ ଉପରେ ଚାପ ସୃଷ୍ଟି କରାଯାଉ କି କିଲିଣ୍ଡା ଗ୍ରାମର ଧନେଶ୍ୱରୀ ଦେହୁରୀ ସହିତ ଏ ଅଞ୍ଚଳର 50ଟି ପରିବାରଙ୍କ ଘରଗୁଡ଼ିକ ଯେତେ ଶୀଘ୍ର ସମ୍ଭବ ପୁନଃନିର୍ମାଣ କରାଯାଉ। ମୁଁ ପୂର୍ଣ୍ଣଚନ୍ଦ୍ର ନାୟକ, କିଲିଣ୍ଡା ନଳିପଡ଼ା ବ୍ଲକ ଜିଲ୍ଲା ସୁନ୍ଦରଗଡ଼ ଓଡ଼ିଶା ଇଣ୍ଡିଆ ଅନହଟ ପାଇଁ।